CISF ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ତରଫରୁ ରିକ୍ରୁଟମେଣ୍ଟ ଆସିଛି, ଯେଉଁଥିରେ ଆପଣମାନଙ୍କ ପାଇଁ 914 ଭେକାନ୍ସି ରହିଛି। ଏଥିପାଇଁ କ୍ୱାଲିଫିକେସନ୍ କ'ଣ ରହିବା ଦରକାର, କିପରି ଭାବରେ ଆପଣ ଆବେଦନ କରିବେ ଏବଂ ଅଦର ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହିଛି, ସମ୍ପୂର୍ଣ୍ଣ ତଥ୍ୟ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଇଲିଜିବଲ୍ ହେଉଛନ୍ତି ଆପ୍ଲାଏ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଫଳରେ ଏମିତି ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ଆମ ଚ୍ୟାନେଲରେ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡ୍ସ, ଆଉ ଥରେ କହି ରଖୁଛି, ରିକ୍ରୁଟମେଣ୍ଟ ଆସୁଛି ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ତରଫରୁ, ଯେଉଁଥିରେ ଆପଣମାନଙ୍କ ପାଇଁ 914 ଭେକାନ୍ସି ରହିଛି। ଏବଂ ଭେକାନ୍ସି ଡିଟେଲ୍ସ କଥା ଯଦି କହିବା, ଆପଣଙ୍କର କୁକ୍ ପାଇଁ 350 ଭେକାନ୍ସି ରହୁଛି, ଏବଂ କବଲର ପାଇଁ 13 ଭେକାନ୍ସି ରହୁଛି, ବାରବର ପାଇଁ 109 ଭେକାନ୍ସି ରହୁଛି, ଏବଂ ୱାସରମ୍ୟାନ୍ ପାଇଁ 133 ଭେକାନ୍ସି ରହୁଛି, କାର୍ପେଣ୍ଟର ପାଇଁ 14, ସୁଇପର ପାଇଁ 270, ପେଣ୍ଟର ପାଇଁ 6, ମାସନ ପାଇଁ 5, ପ୍ଲମ୍ବର ପାଇଁ 4, ମାଳି ପାଇଁ 4, ଏବଂ ଇଲେକ୍ଟ୍ରିସିଆନ୍ ପାଇଁ 3 ଭେକାନ୍ସି ରହୁଛି। ତା ସହିତ ବ୍ୟାକ୍ଲଗ୍ ଭେକାନ୍ସି ମଧ୍ୟ ରହୁଛି, ଯାହାକି କବଲର ପାଇଁ 1 ଭେକାନ୍ସି ଏବଂ ବାରବର ପାଇଁ 2 ଭେକାନ୍ସି ରହୁଛି। ଏମିତି ଭାବରେ ମୋଟରେ 914 ଭେକାନ୍ସି ଆପଣମାନଙ୍କ ପାଇଁ ରହିଛି। ହୁ କ୍ୟାନ୍ ଆପ୍ଲାଏ କଥା ଯଦି କହିବା, ଏହାକୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ, କିନ୍ତୁ ଏହାକୁ କେବଳ ମେଲ୍ କ୍ୟାଣ୍ଡିଡେଟ୍ସ ହିଁ ଆବେଦନ କରିପାରିବେ, ଏହାକୁ ଫିମେଲ୍ କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ ନାହିଁ। ଏବଂ ଜବ୍ ଲୋକେସନ୍ କଥା ଯଦି କହିବା, ଅଲ୍ ଓଭର୍ ଇଣ୍ଡିଆରେ ଏହାର ଜବ୍ ଲୋକେସନ୍ ରହିବ। ଏବଂ ଆବେଦନ କଥା ଯଦି କହିବା, ଆପଣଙ୍କୁ ଅଫ୍ଲାଇନ୍ରେ ଆବେଦନ କରିବାକୁ ପଡ଼ିବ, ଆପଣ ପୋଷ୍ଟାଲ ଜରିଆରେ ଏହାକୁ ଆବେଦନ କରିପାରିବେ। ଏବଂ ଆପଣଙ୍କର ଆବେଦନ ଆରମ୍ଭ ହେଉଛି 23/9/2019 ଠାରୁ ଆପଣ ଆବେଦନ ଆରମ୍ଭ କରିପାରିବେ, ଏବଂ ଆବେଦନର ଶେଷ ତାରିଖ ରହିବ 22/10/2019 ଭିତରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଆଉ ଏଥିପାଇଁ ଆପ୍ଲିକେସନ୍ ଫି ରହୁଛି, ଯାହାକି ଜେନେରାଲ୍ ଏବଂ ଓବିସି ପିଲାମାନଙ୍କ ପାଇଁ ରହୁଛି 100 ଏବଂ SC/ST ଏକ୍ସ ସର୍ଭିସ୍ ମ୍ୟାନ୍ମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ମାଗଣା ରହୁଛି। ଏବଂ ଯେଉଁ 100 ଜେନେରାଲ୍ ଓବିସିର ପିଲାମାନେ ପେମେଣ୍ଟ କରିବେ, ସେହି ପେମେଣ୍ଟ ମୋଡ଼୍ ରହିବ ଇଣ୍ଡିଆନ୍ ପୋଷ୍ଟାଲ୍ ଅର୍ଡ଼ର୍ ମୋଡ଼୍ରେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଏବଂ ଦେନ୍ ରହିଛି ଏଜ୍ ଲିମିଟ୍, ତ ଏଜ୍ ଲିମିଟ୍ କଥା ଯଦି କହିବା, ଜେନେରାଲ୍ ପିଲାମାନଙ୍କ ପାଇଁ ରହୁଛି 18-23 ବର୍ଷ ମଧ୍ୟରେ ହେଉଥିବା ଦରକାର, ଏବଂ ଓବିସି ପିଲାମାନଙ୍କ ପାଇଁ ରହିଛି 18-26 ବର୍ଷ ମଧ୍ୟରେ ହେଉଥିବା ଦରକାର, ଏବଂ SC/ST ମାନଙ୍କ ପାଇଁ 18-28 ବର୍ଷ ମଧ୍ୟରେ ରହିଛି। ତ ଏଇ ଏଜ୍ ଲିମିଟ୍ ଭିତରେ ହେବା ଦରକାର। ଏବଂ କ୍ୱାଲିଫିକେସନ୍ କଥା ଯଦି କହିବା, କ୍ୱାଲିଫିକେସନ୍ 10ମ ପାସ୍, ଆପଣ ଯଦି 10ମ ପାସ୍ କରିଛନ୍ତି ତାହେଲେ ଆବେଦନ କରିପାରିବେ। ଏବଂ ଏଥିପାଇଁ ସାଲାରୀ ପ୍ୟାକେଜ୍ ରହୁଛି, ଯାହାକି ଆପଣଙ୍କର ସ୍କେଲ୍ ଅଫ୍ ପେ ଆରମ୍ଭ ହେଉଛି 21,700 69,100 ପର୍ଯ୍ୟନ୍ତ। ଦେନ୍ ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ଆପଣଙ୍କର ହାଇଟ୍ ବାର୍ ଟେଷ୍ଟ ହେବ, ଫିଜିକାଲ୍ ଇଫେନ୍ସି ଟେଷ୍ଟ, ଦେନ୍ ଫିଜିକାଲି ଷ୍ଟାଣ୍ଡାର୍ଡ଼ ଟେଷ୍ଟ, ଡକୁମେଣ୍ଟ ଭେରିଫିକେସନ୍, ଟ୍ରେଡ୍ ଟେଷ୍ଟ ଆଣ୍ଡ ରିଟିନ୍ ଟେଷ୍ଟ। ତ ଏମିତି ଭାବରେ 6 ପର୍ଯ୍ୟାୟରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତା ସହିତ ଇମ୍ପୋର୍ଟାଣ୍ଟ ଲିଙ୍କ୍ ମଧ୍ୟ ଏଠି ରହିଛି, ଆପଣ ଦେଖିପାରୁଥିବେ, ତ ଏଥିରେ କ୍ଲିକ୍ କରିକି ମଧ୍ୟ ଆପଣ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତ ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ତ ସେଥିରେ କ୍ଲିକ୍ କରିକି ଆପଣ ଡିଟେଲ୍ସ ଭିଜିଟ୍ କରିକି ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଅପଡ଼େଟ୍ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିକି ସମସ୍ତଙ୍କୁ ଜଣାଇ ଦେବେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ରଖୁଛି, ନମସ୍କାର।